ପଞ୍ଚାୟତ ପାଚେରୀକୁ ଭଙ୍ଗାକୁ ନେଇ ସରପଞ୍ଚ ସ୍ୱାମୀ କଲେ ଯୁବକଙ୍କୁ ଆକ୍ରମଣ। ଏନେଇ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତିଳି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗ୍ରାମରେ। ସୂଚନା ମୁତାବକ, ନରେନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ମାଣ ହୋଇଥିବା ନୂତନ ପାଚେରୀକୁ ଜୋର ଜବରଦସ୍ତ ଭାଙ୍ଗି ଦିଆଯାଇଥିବା ସମ୍ପର୍କରେ ରମାକାନ୍ତ ନାମକ ଜଣେ ଯୁବକ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ ସ୍ୱାମୀ କ୍ଷୁବ୍ଧ ହୋଇଥିଲେ। ସକାଳେ ରମାକାନ୍ତ ଘଣ୍ଟେଶ୍ୱର ଯାଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପାଟଳ ମଙ୍ଗଳା ମନ୍ଦିର ନିକଟରେ ଅଟକାଇ ବିଧା ଗୋଇଠା ମାରିବା ସହିତ "ମୁଁ ମିଲିଟାରୀ ଚାକିରି କରିଛି" କହି, "ତୋତେ ଗୁଳି କରି ଜୀବନରୁ ମାରିଦେବି" କହି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିବା ରମାକାନ୍ତ ଅଭିଯୋଗ କରିଛନ୍ତି। ସେହି ବାଟ ଦେଇ ଯାଉଥିବା ଗ୍ରାମର ଜଣେ ଯୁବକ ଅଟକାଇବାରୁ ତାକୁ ମଧ୍ୟ ଜାତି ଗୋତ୍ର ନେଇ ଗାଳି ଦେଇଥିବା ଅଭିଯୋଗ ହୋଇଛି। ଏ ନେଇ ପୀରହାଟ ଥାନା ପୋଲିସ ପକ୍ଷରୁ ଏକ ମାମଲା 11/23 ମୂଳ ଦଫା 341, 294, 560 ଆଇପିସି ରୁଜୁ କରାଯାଇଛି। ସେହିପରି ସରପଞ୍ଚ ଦୀପ୍ତିମୟୀ ନାୟକଙ୍କ ଏତଲାରେ କ୍ରମେ ପୋଲିସ ପଲଟା ମାମଲା 12/23 ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍। ଦାମୋଦର ଧଳ ମୋ ନାଁ। ମୁଁ ନରେନ୍ଦ୍ରପୁର ପଞ୍ଚାୟତର ସମିତି ସଭ୍ୟ ଅଛି। କାର୍ଯ୍ୟାଳୟରୁ ଯେଉଁ ବାଉଣ୍ଡରୀ ବାଗା ହେଇଥିଲା, ପଚରା ପଚରି କାହାରି କରାହେଇନି, ଲୋକମାନେ ବି ପଚରା ହେଇନାହାନ୍ତି। ମୁଁ ବି ଜାଣିନି। ତାକୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଆମ ପିଲାମାନେ କହିବାରୁ ତାକୁ କ'ଣ ମରାମରି କରିଛନ୍ତି। ଯଦି ଆମେ ଯାଇକି ଥାନାର ଅଭିଯୋଗ କ୍ରମେ ଦେଇଛୁ, ତଦନ୍ତ ହଉ, ନ୍ୟାୟ ମିଳିବ। ଆଉ ସରପଞ୍ଚ ସ୍ୱାମୀ ବିଚିତ୍ର ନାୟକ ପୁରା ଘଟଣା। ଦୀପାଲି ଫାଲି ଭାଙ୍ଗିଥିଲେ। ସେ ବାଟରେ କ'ଣ ଆସୁଥିଲେ, ତାଙ୍କୁ ଅଭିଯୋଗ କରାହେଇଥିଲା। ଆସିଲା ପରେ ସେ କ'ଣ ମରାମରି କରିଛନ୍ତି। ସେ ଦେଇକି ଆସିଛୁ, କହୁଛନ୍ତି ତଦନ୍ତ କରିବେ। ତାପରେ ମୋ ନାଁ ହେଉଛି ରମାକାନ୍ତ ନାୟକ। ଆମ ପଞ୍ଚାୟତ ଅଫିସର ଯେଉଁ ବାଉଣ୍ଡରୀଟାକୁ ଆମ ସରପଞ୍ଚ ଭାଙ୍ଗି ଦେଇଛନ୍ତି। ମେସିନ୍ ଆଣି ଭାଙ୍ଗି ଦେଇଛନ୍ତି। 4 ଦିନ ତଳେ ଭାଙ୍ଗି ଦେଇଥିଲେ। ତାପରେ ମୁଁ ତାଙ୍କୁ କହିଲି, ଏଇଟା କ'ଣ ପାଇଁ ଏଇଟା ଭାଙ୍ଗୁଛ? ହଁ, ସେ ଆମ ସରପଞ୍ଚକୁ କହିଲି। ସେ କହିଲେ, ସେ କୈଫିୟତ ଆମେ ତାକୁ ଦେଇପାରିବୁନୁ। ମୁଁ ଆଜି ଘଣ୍ଟେଶ୍ୱର ଯାଉଛି, ତାଙ୍କ ସ୍ୱାମୀ ବିଚିତ୍ର ନାୟକ ମୋତେ ଅଟକେଇ କହିଲା, "ଏ ରହ ରହ।" ମୁଁ କହିଲି, "କ'ଣ କହୁନ?" କହିଲା, "କ'ଣ ପାଇଁ କ'ଣ ମୋ ସ୍ତ୍ରୀ କ'ଣ ପଚାରୁଥିଲୁ?" ମୁଁ କହିଲି, "କ'ଣ ପଚାରୁଥିଲୁ?" କହିଲା, "ପଞ୍ଚାୟତ ତୁ କିଏ ସେ?" ମୁଁ କହିଲି, "ସେଟା ସମସ୍ତଙ୍କ ଅଧିକାର ଅଛି, ତୋର ଏଇଟା ବ୍ୟକ୍ତିଗତ ଜିନିଷଟା ନୁହେଁ।" କହିଲା, "ବ୍ୟକ୍ତିଗତ ଜିନିଷ ନୁହେଁ, ତୁ କିଏ ସେ ଏଥିରେ କଥା କହିବୁ?" ସେଠୁ କହି ମୋତେ ଘୋଷା ନେଲା। ଘୋଷା ନେଇ ମୋ ଚେନ୍ ପିନ୍ଧିଥିଲି, ଚେନ୍ଟା ଗୋଟେ ଟାଣି ଛିଡ଼ିଗଲା। ନେଇଯାଇଛି, ମୁଁ ତ ପାଇନି। ସେ ନେଇଛି, କ'ଣ କରୁଛି ମୁଁ ଜାଣିନି, କିନ୍ତୁ ପାଇନି। ତାପରେ ସେଠୁ ମୋତେ ଗୁଣ୍ଡା ଚାପଡ଼ ମାରିଲା। ମାରିଲା ପରେ ଆମ ଏଠୁ ଗୋଟେ ପିଲାଟା ଆସୁଥିଲା, ମୋ ଟେଣ୍ଟ ପିଲା ଗୋଟେ, ପୁନା ମାଳିକି, ଉମେଶ ମାଳିକି। ସେ ଆସି ପଚାରିଲା, କହିଲା, "କ'ଣ ପାଇଁ ତା ମାରଧର କରୁଛୁ?" କହିଲା, "ତୁ କ'ଣଟା? ତୁ ଯେତିକି ସେତିକି ର।" ଏ କଥା କହିସାରିଲା, ଅଭିଯୋଗ ହେଇଛି। ସେ ମୋତେ କହିଲା ଯେ, "ମୁଁ ଫୌଜରେ ଚାକିରି କରି ଜାଣିଛୁ, ମୋର ବନ୍ଧୁକ ଲାଇସେନ୍ସ ଅଛି, ତ ମୁଁ ଯେତେବେଳେ ପାରେ ସେତେ ଗୁଳି ତମକୁ ଗୋଟେ ଗୋଟେ ଗୁଳି କରି ମାରିଦେବି। ମୋତେ କିଏ ଚିହ୍ନିଛୁ?" ଦୁନିଆ ଅଭଦ୍ର ଭାଷାରେ ଦୁନିଆ ସେ ମୋତେ ଇଙ୍ଗିତ କରି ଗାଳି ଦେଲା। ଆମର ସେ ଯେଉଁ ପିଲାଟା ଆସିଥିଲା, ସିଭିଲ ଏକ୍ସପାୟାର କରୁଛୁ, କଣ୍ଡା ଜାତି, ତୁ କଣ୍ଡା ହିସାବର, ତୁ କିଏ ବେଶୀ କଥା କହିବୁ? ମୁଁ ନ୍ୟାୟ ଚାହୁଁଛି। ଏଟା ଯେଉଁ ପଞ୍ଚାୟତ ଅଫିସ ଯେଉଁ ବାଉଣ୍ଡରୀଟା, ଏଇ ବାଉଣ୍ଡରୀଟା ସମସ୍ତଙ୍କର ଅଧିକାର ଅଛି। ସିଏ ବ୍ୟକ୍ତିଗତ ଭାଙ୍ଗିକି, ଜବରଦସ୍ତ ମେସିନ୍ ଆଣି ଭାଙ୍ଗିଲା। ତାକୁ କହିଲା ପରେ କହୁଛି, କ'ଣ ପାଇଁ ଭାଙ୍ଗି, କ'ଣ ତମେ କ'ଣ କରିବା କଥା କର। ଦୁନିଆ ଅଭଦ୍ର ଭାଷା, ସେ କଥା କହିହେବନି, ଯେଉଁଭଳିଆ ସେ କଥାବାର୍ତ୍ତା କରୁଛି।